ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଯେଉଁଟା କି କିଛି ସମୟ ଆଗରୁ ଯେମିତିକି ଦିନ ତମାମ ଲାଗି ରହିଥିଲା, ଗୋଟେ ସସ୍ପେନ୍ସ ଥିଲା, ଗୋଟେ ଯେ ଆଲୋଚନା ହେବ ସରକାରଙ୍କ ସହିତ ଇଏ ବସ୍ ଚଳାଚଳକୁ ନେଇ, ଘରୋଇ ବସ୍ ମାଲିକ ସଂଘର ଯେଉଁ ଗୋଟେ ଦାବି ରହିଥିଲା ତାକୁ ମଧ୍ୟ ସରକାର ଶୁଣିଲେନି ଏବଂ ବର୍ତ୍ତମାନ ନିଜର ପୁଣି ଥରେ ଜିଦ୍ରେ ଅଟଳ ହୋଇ ବାହାରିଛି ଯେ କାଲିଠାରୁ ଘରୋଇ ବସ୍ ଗଡ଼ିବ ନାହିଁ, ବସ୍ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେଉଁଥିରେ କି ପୁରା ରାଜ୍ୟରେ 14,000 ବସ୍ ଚଳାଚଳ ପୁରା ଠପ୍ ହେବାକୁ ଯାଉଛି। ତେବେ ସେମାନଙ୍କର ଇଏ ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ତାଙ୍କର ଆସୋସିଏସନ୍ ହାଉସ୍ରେ, ଯେଉଁଠିକି ସିଧାସଳଖ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଆସନ୍ତା କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ରହିବ ଏବଂ ସରକାରଙ୍କ ସହିତ ସମସ୍ତ ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ସରକାର ଯେଉଁ ପ୍ରତିଶ୍ରୁତି ମୌଖିକ ଭାବରେ ଦେଇଥିଲେ ତାହା ଲିଖିତ ଭାବରେ ଦେବାକୁ ସଂଘ ଦାବି କରିଛି ଏବଂ ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରେ ଚଳାଇବାକୁ ଦାବି କରିଛି ସଂଘ। ସେପଟେ ସେତିକି ଖାଲି ନୁହେଁ, ବ୍ଲକରୁ ଜିଲ୍ଲା ସ୍ତରକୁ ଲକ୍ଷ୍ମୀ ବସ୍ ନ ଚଳାଇବାକୁ ସଂଘ ଦାବି କରିଥିଲା, ହେଲେ ସରକାର ନୀରବ ରହିବାରୁ ବସ୍ ଧର୍ମଘଟ ହେବ ବୋଲି ସ୍ପଷ୍ଟ କରିଛି ଘରୋଇ ବସ୍ ମାଲିକ ସଂଘ। ଏ ଆଗରୁ ମଧ୍ୟ ଏହି ଧର୍ମଘଟ ଚାଲିଥିଲା, ଯେମିତିକି ଆମର ଦେଖିବା 9 ତାରିଖରୁ ବସ୍ ଧର୍ମଘଟ ଯେମିତି ପୁଣି ଥରେ ସ୍ଥଗିତ ରଖିଥିଲେ ସେମାନେ, ତାପରେ ପୁଣି ଥରେ ସେମାନେ ରଖିଥିଲେ କି 31 ତାରିଖରୁ ଯଦି 31 ତାରିଖ ଭିତରେ କିଛି ସୁଫଳ ନ ଆସେ ତାହେଲେ ଏଭଳି ପରିସ୍ଥିତି ପୁଣି ଥରେ ଧର୍ମଘଟ ହୋଇପାରେ ଏବଂ ଇଏ ହେଲା ତା'ର ପ୍ରତିଫଳନ ଯେ ଆଜି ଯେ କାଲି ଗତକାଲିଠାରୁ 20 ତାରିଖରୁ ଏହି ଧର୍ମଘଟ ପୁଣି ଆରମ୍ଭ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ। କେତେ ଦିନ ସେ ଧର୍ମଘଟ ଲାଗି ରହିବ, କେବେ ସରକାର ତାଙ୍କର ଦାବି ଶୁଣିବେ, କେବେ ସେମାନଙ୍କ ଦାବିର ସୁଫଳ ଆସିବ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି ଏବଂ ସବୁଠାରୁ ବଡ଼ କଥା ଯେ ଇଏ ପାର୍ବଣର ମାହୋଲ, ଦଶହରା ଆସୁଛି, କେଉଁ ଲୋକ ନିଜ ଘରକୁ ଯିବାକୁ ଚାହିଁବ ତ ସେଥିପାଇଁ ସେ ଯେଉଁ ବସ୍ ଗଡ଼ିବା ବନ୍ଦ ହୋଇଗଲା ସେଥିରେ ତାଙ୍କର ଗୋଟେ ପୂର୍ଣ୍ଣଚ୍ଛେଦ ହିସାବରେ ଆମେ କହିପାରିବା ଯେ ସେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଏବଂ ଏସବୁ ସମସ୍ୟା ପାଇଁ ସେମାନେ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ମଧ୍ୟ କ୍ଷମା ମାଗିଛି ସାଧାରଣ ଲୋକଙ୍କୁ। ସାର୍, ସବୁ ଏତେ ଦିନର ଯେଉଁ ଦାବି ରହିଥିଲା, ଏ ଯେଉଁ ଆଲୋଚନା, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଡ଼ୁ ଦେଖିବାକୁ ଗଲେ ବିଫଳ ହୋଇଗଲା ଏବଂ ବର୍ତ୍ତମାନ ଯେଉଁ ଧର୍ମଘଟ କାଲିଠାରୁ ପୁଣି ଜାରି ରହିବ, କାଲି 6:00 ଜାରି ରହିବ, ତେବେ କ'ଣ କହିବାକୁ ଚାହିଁବେ, କିଭଳି ସରକାରଙ୍କ ସହିତ ଯେଉଁ ଆଲୋଚନା ହେଲା ସେ ଆଲୋଚନା ପରର ପ୍ରତିଫଳନ ଇଏ କ'ଣ ପାଇଁ ଆସିଲା? ଶୁଣନ୍ତୁ ଆଜ୍ଞା, ଅଣଆନୁଷ୍ଠାନିକ ଭାବରେ ଅନେକବାର ଆମେ ଆଲୋଚନା କରିଛୁ ସରକାରଙ୍କ ସହିତ, ଆଲୋଚନା ଆଲୋଚନା ପରେ ଆଲୋଚନା, ଯିଏ ଦୀର୍ଘ 2-3 ମାସ ବି ଏ ଜିନିଷ ଚାଲିଛି ଏବଂ ସାଧାରଣ ଗୋଟେ ଧର୍ମଘଟ ହାତକୁ ନେବାଟା ଅତି କ୍ଲିଷ୍ଟ ଜିନିଷ, ଏଇଟା ଗୋଟେ ସାଧାରଣ କଥା ନୁହେଁ ଏବଂ ଆମର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି, ସବୁବେଳେ ସାମାଜିକ ଦାୟିତ୍ୱ ନିର୍ବାହ କରି ଆସିଛୁ, ସରକାରଙ୍କୁ ବୋଲ ମାନି ସବୁବେଳେ ସାମାଜିକ ଦାୟିତ୍ୱ ଆମେ ନିର୍ବାହ କରି ଆସିଛୁ, ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ଆସିଛୁ। ଇଏ ବର୍ତ୍ତମାନ ଯେଉଁ ବସ୍ ବନ୍ଦ ଯୋଜନାଟା ହେବାକୁ ଯାଉଛି ଏଇଟା ଗୋଟେ ଅନିଚ୍ଛାକୃତ ଭାବରେ ହେଉଛି, ବାଧ୍ୟବାଧକତାରେ ହେଉଛି, ଇଏ ଯେହେତୁ ଏଇଟା ଆମର ପେଟପାଟଣାର କଥା, ସରକାରଙ୍କ ପାଖରେ ଆମେ ଗୋଟେ କହିଲୁ ଗୋଟେ ନୂଆ ସ୍କିମ୍ ଯେତେବେଳେ ଚାଲୁଛି ସରକାରଙ୍କ ହିଡ଼ିନ୍ ଏଜେଣ୍ଡା କିଛି ରଖନ୍ତୁନି, କିନ୍ତୁ ହିଡ଼ିନ୍ ଏଜେଣ୍ଡା ସରକାରଙ୍କ ରହିଲା। ଆମେ ନିବେଦନ ତାଙ୍କୁ କରିଥିଲୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଗ୍ରାମାଞ୍ଚଳରୁ ବ୍ଲକ୍ ପର୍ଯ୍ୟନ୍ତ କେବଳ ଚାଲୁ, ବ୍ଲକ୍ରୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନ ଚାଲୁ, ସହରାଞ୍ଚଳ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନ ଚାଲୁ, ସେ ବାବଦରେ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରକାରାନ୍ତରେ ଦେଖାଗଲା 12 ତାରିଖ ଦିନ ଯେଉଁ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେ ବ୍ଲକ୍ ହେଡ଼କ୍ୱାର୍ଟରକୁ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଚାଲିଲା ଏବଂ ତା ପୂର୍ବଦିନ ଆଶ୍ଚର୍ଯ୍ୟଜନକ ଭାବରେ ତା ପୂର୍ବଦିନ ହେଇଛି ଯେଉଁ ବିଜ୍ଞପ୍ତିଟା 50% ଫେୟାର୍କୁ ରିଡ୍ୟୁସ୍ କରିକି କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଯାହା ଉଦ୍ୟମ ଥିଲା ସମସ୍ତ ଚିତ୍ରକୁ ଏ ବଦଳେଇଦେଲା। ତେଣୁ ସରକାରଙ୍କ ମଝିରେ ମଝିରେ ଯେଉଁ ହିଡ଼ିନ୍ ଏଜେଣ୍ଡା ହେଉଛି ଆମେମାନେ ତାକୁ ଜାଣିପାରୁନୁ, ତା ସତ୍ତ୍ୱେ ମଧ୍ୟ ଆମେ ସେଦିନ କହିଥିଲୁ ଯେ 31 ତାରିଖ ପର୍ଯ୍ୟନ୍ତ ଆମେ ଆକୁ ସ୍ଥଗିତ ରଖୁଛୁ, ଆପଣ ଅଲଗା ଦିନମାନଙ୍କେ ଅଲଗା ଜିଲ୍ଲାମାନଙ୍କରେ ଆପଣ ତାକୁ ସମ୍ପ୍ରସାରିତ ନ କରନ୍ତୁ, ଆମ ସହିତ ଆଲୋଚନା କରି ମୋଡାଲିଟି ଫିକ୍ସ ନ କରାଇପାରନ୍ତୁ କିନ୍ତୁ ନ କରନ୍ତୁ। ବର୍ତ୍ତମାନ ଗଜପତି ଜିଲ୍ଲାରେ ହେବାକୁ ଯାଉଛି, ଗଜପତି ଜିଲ୍ଲାରେ ମଧ୍ୟ ଆମେ ଯେଉଁ ପ୍ରତିଶ୍ରୁତି ତାଙ୍କଠୁ ମାଗିଥିଲୁ ସେଟା ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ସେ ଦେଲେ ନାହିଁ, ଲିଖିତ ଭାବରେ ଦିନ ସାରା ଯେଉଁ ପ୍ରତିଶ୍ରୁତି ମିଳିଲା ନାହିଁ ଯେଉଁଥିପାଇଁ କି ଆଜି ଏ ପ୍ରତିଫଳନ ଦେଖିବାକୁ ମିଳିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।